नमस्कार अर्गस अपडेट को स्वागत करुछि मु निवेदिता देखिनबा कंड होछि वर्तमान रो हेडलाइन जम्मू काश्मीर को नै मानस मंथन दूर होई पारे राजनैतिक अस्थिरता सबु पार्टी को मीटिंग पाइ निमंत्रण 24 जून रे प्रधानमंत्री डाकिछंती सर्वदलीय बैठक अणतीस संग्राम परे तपु मिश्र देहांत मात्र 36 वर्ष रे कोरोना नेला कंठशिल्पी जीवन इको चिकित्सा परिवार करुथले योजना दुई दशंधि धरी ओडिया इंडस्ट्री को देइछंती अनेक अभुलागी अक्टोबर सुधा भारत को आसीपे कोरोनार तृतीय लहर सतर्क रहा चेताइले एम्स निर्देशक प्रोटोकल न मानिले पड़ी पारे महंगा 40 जन विशेषज्ञ डाक्टर वैज्ञानिक प्रोफेसर को नहीं सर्वे आज सेवायतों कोविड टेस्ट स्नान यात्रा सामिल सेवायतों परीक्षा जून 24 से महाप्रभु देवस्थान पूर्णिमा सेपटे आज श्रीमंदिर श्रीजीव राजेन्द्राभिषेक नीति राज्य अनेक स्थान में भक्त शून्य रथयात्रा दाबी रास्ता कोल्हैले जगन्नाथ प्रेमी गत वर्ष कोरोना कारण कही पूरी घोषयात्रा न कराइबा को योजना करते राज्य सरकार सुप्रीम कोर्ट को निर्देश पर बिना भक्त गढ़ा रथ फेल मारी योगी सरकार को बदनाम करार चेष्टा गाजियाबाद रे मुस्लिम बुद्धों को पिटा और दाढ़ी काटा मामलें मास्टरमाइंड गिरफ समाजवादी पार्टी नेता उमेद फेहलवान को गिरफ कला दिल्ली पुलिस सबुज बनाने पर कांपा फंड रे केलेंकारी केन्द्र दे अर्थ को चलु करदे जंगल विभाग कागज कलम रे चारा लगाई मिछ बिल गंजाम और डेलांग स्थिति परखिला अर्गस न्यूज एवं नगडार नुआ ठिकणार भे होई कांधुची शिशु मां कहुची शीघ्र आमको खावा को दि अपपुष्टि शिकार शिशु एचआई पहुंचले हस्पिटाल देखा अर्गस ग्राउंड जीरो रिपोर्ट बुलेटिन आरंभ करने से ही दुखद खबर शेषे जीवन युद्ध में हारिगले सुनामधन्य कंठशिल्पी तपु मिश्र दीर्घ 28 दिन धरी हस्पिटाल चिकित्सित होगापर शेष निश्वास त्याग कर तपु कोरोन आक्रांत हो हस्पिटाल भर्ती होते और फुसफुस संक्रमण घटी स्वास्थ्यावस्था संकटापन्न होता शनिवार राति परलोक घटी ओडिशार जड़े जड़ाशुना कंठशिल्पी वियोग शोकर चा खेली जा बाबदे आलोचना करने संगीत निर्देशक प्रेमानंद आम सहित जोड़ सर आपको आलोचना को स्वागत करी सर जो खबर आसी पहुँचला तपु मिश्र नहांती आम गण में अनेक हिट फिल्म से गीत गाई हिट सॉन्ग दे दीर्घ दुई दशंधि धरी से राज करुले म्यूजिक जगत में आप जानते आपणक निर्देशन से गीत गाई कौन कह प्रतिक्रिया रखे निश्चित यहाँ तो बहुत बड़ दुखद घटना मोपाई नुहे आम म्यूजिक इंडस्ट्री पाई सिने जगत पाई ओडिशा पाई गोटे बड़ कलाकार एते बड़ प्लेबैक सिंगर एवं एते कम एज बाहर तार रिसेंट वर्ष डेढ़ वर्ष तेणु मान सी आम सी जाइए बोली एवं भी कष्ट लगुच कारण मुझे जोजोग लास्ट टाइम कथी मिस्टर बड़ भी मजिया भौणी सहित दुख लगुच चेष्टा कर बहुत मान सी जी संग्राम कर दीर्घ 27-28 दिन काल मान बहुत कष्ट कर संपूर्ण चेष्टा सत्वे भी किसी करहलानी भारी दुख लगुच अफसोस भी लगुच कौन कर सर्वाइव कर तेणु मुझे से मेडिकल व्यक्ति सहित लास्टली कथी
ସେ ତାଙ୍କ ମେଡିକାଲ ଟର୍ମରେ ଯୋଉ କହିଥିଲେ ଯେ ଯୋଉ ପୋଜିସନରେ ଅଛନ୍ତି ଆଉ କିଛି କରିହବନି ଯଦି ମିରାକିଲ କିଛି ହୁଏ, ସେଇଠୁ ଠାରୁ ଜାଣିପାରିଥିଲି। ଏବଂ କାଲି ରାତିରେ ଏମିତି ଖବର ଆସିଲା, କିନ୍ତୁ କଷ୍ଟ ଲାଗୁଛି। ଆଉ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତା ଆତ୍ମାକୁ ଶାନ୍ତି ମିଳୁ, ତା ହଜବ୍ୟାଣ୍ଡକୁ ଧୈର୍ଯ୍ୟ ଧରିବାର ଶକ୍ତି ଦିଅନ୍ତୁ, ପରିବାରକୁ ଧୈର୍ଯ୍ୟ ଧରିବାର ଶକ୍ତି ଦିଅନ୍ତୁ। ତା ଛଡ଼ା ଆଉ ତାପରେ ତପୁ ସ୍ୱଦେହରେ ଏମିତି ଚାଲିଯାଇଛି, କିନ୍ତୁ ତାର ଯୋଉ ସୃଷ୍ଟି, ତାର ଯୋଉ କଳା, ସେ ଯେତିକି ଗାଇଯାଇଛି, ଯେତିକି ତାର ଇଏ କରିଛି ଗୀତ, କଳାକୁ ନେଇକିରି, ସଙ୍ଗୀତକୁ ନେଇକିରି, ସେ ସବୁଦିନ ପାଇଁ ଆମ ପାଖରେ ଅମର ହେଇକିରି ଅଛି। ସେ ମାନେ ନିଜ ଶରୀରରେ ନାହିଁ, କିନ୍ତୁ ମାନସିକ ସ୍ତରରେ, ହୃଦୟରେ, ପ୍ରତି ଓଡ଼ିଆଙ୍କ ବ୍ଲଡ଼ରେ ତାର ଗୀତର ସ୍ୱର, ତାର ଗୀତର ଛାପ ସେମିତି ସବୁଦିନ ପାଇଁ ରହିବ। ନିହାତି ଆମର ସମବେଦନା ମଧ୍ୟ ଆପଣଙ୍କ ସହିତ ରହିବ, ପୁରା ପରିବାରଙ୍କ ସହିତ ରହିବ। ତେବେ ସାର୍, ଆପଣ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସଙ୍ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି, କେତେ ପାଖାପାଖି ଗୀତରେ ତପୁ ମିଶ୍ର କଣ୍ଠଦାନ କରିଛନ୍ତି? କାହିଁକିନା ଆମେ ଯଦି ଦେଖିବା, ସେ ଯେତିକି ଗୀତ ଗାଇଛନ୍ତି ତା ମଧ୍ୟରେ ଏମିତି କେଉଁ ନାୟକ ନାୟିକା ନାହାନ୍ତି ଯାହାଙ୍କୁ ସେ ହିଟ୍ ସଙ୍ଗ ଦେଇନଥିବେ? ବହୁତ, ତା ଅନକାଉଣ୍ଟେବୁଲ ଆଜ୍ଞା। ହଁ, ଗୋଟାଏ ଦୁଇଟା ହେଇଛି, ଆମେ କହିଦେବୁ ଦୁଇଟା ସିନେମାରେ ଗାଇଛି, ପାଞ୍ଚଟା ସିନେମାରେ ଗାଇଛି। ସେ ଯେତେବେଳେ ସମ୍ବଲପୁର ଆସୁଥିଲା, କଟକରେ ଗୋଟେ ହୋଟେଲରେ ରହି ଆସି ଗୀତ ଡବିଂ କରି ପୁଣି ସମ୍ବଲପୁର ଯାଉଥିଲା, ଏବଂ ମଉସା ମାଉସୀଙ୍କ ସହିତ, ମୋର ଫ୍ୟାମିଲି ସହିତ ବହୁତ କ୍ଲୋଜ ଫ୍ୟାମିଲି ସହିତ, ମୁଁ କହିଲି ଆପଣ ସିଫ୍ଟ କରି ଆସନ୍ତୁ। ଏବଂ ଧନ୍ୟବାଦ ତ ଦେବି ସ୍ୱରୂପ ନାୟକଙ୍କୁ, ଯିଏ ତାଙ୍କୁ ପ୍ରଥମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବ୍ରେକ୍ ଦେଇଥିଲେ, ବଳଦେବଜୀ ପ୍ରଡକ୍ସନ ସିନେମା, କୁଳନନ୍ଦନ ସିନେମା ଏବଂ ଚଣ୍ଡୀ ପରିଜାଙ୍କ ନିର୍ଦ୍ଦେଶିତ। ସେ ପ୍ରଥମେ ତାକୁ ତପୁ ମିଶ୍ର ବୋଲି ଗୋଟେ ସିଙ୍ଗରକୁ ମାନେ ଲୋକଲୋଚନକୁ ଆଣିଥିଲେ, ତାପରେ ଆମେମାନେ ସବୁ ଦେଲୁ। କିନ୍ତୁ ତାର ଗାଇବା ଯେମିତି, ତାର ହୃଦୟଟା ସେମିତି ସବୁବେଳେ ହସ, ଆପଣ ଗୋଟାଏ ଫଟୋ ତାର ଦେଖିପାରିବେନି ଯୋଉଠିକି ମନ ଦୁଃଖରେ ସେ ପାଞ୍ଚ ମିନିଟ ସମୟରେ ମିଶିଥିବ ଜଣଙ୍କ ସହିତ, ପାଞ୍ଚ ମିନିଟ ହେଲା ଦେଖା ହେଇଥିବ, କିନ୍ତୁ ଲାଗିବ ଯେମିତି ପାଞ୍ଚ ବର୍ଷ ପୂର୍ବରୁ। ଏତେ ଆତ୍ମୀୟତା, ଏତେ ଭଲ ପାଇବା, ଏତେ କଥାବାର୍ତ୍ତା, ମିଠା କଥାବାର୍ତ୍ତା, କାହା ପ୍ରତି ତାର ଗୋଟା ବିଦ୍ୱେଷ ମନୋଭାବ ନଥିଲା, କିନ୍ତୁ ତାର ଆଜି ଏଭଳି ଅବସ୍ଥା ଜାଣିଛି। ଆଉ ଆର୍ଟିଷ୍ଟ ମାନଙ୍କର ସଫ୍ଟ ହାର୍ଟେଡ, ତେଣୁ ଭଗବାନଙ୍କର କଣ ଇଚ୍ଛା କେହି ବିଶ୍ୱାସ କରିବେନି। ଏବେ କାଲି ରାତି ସାରା ମୁଁ ଶୋଇପାରିନି, ମାନେ ଏତେ କଷ୍ଟ ଲାଗିଲା। କଣ କଣ କରିଥିଲେ କଣ ହେଇପାରିଥାନ୍ତା, ଆଉ ଟିକେ ଭଲ ବେଟର ଟ୍ରିଟମେଣ୍ଟ କରିଥିଲେ ସର୍ଭାଇଭ କରିପାରିଥାନ୍ତା, କଣ ଗୋଟେ ମନ ଭିତରେ ଗୋଟେ ଅଫସୋସ ରହିଯାଉଛି ଏତେ କମ ଏଜ୍। ନିହାତି ସାର୍, ବହୁତ କମ୍ ଏଜ୍ରୁ ଆମେ ଯଦି କହିବା, କେବଳ ତପୁ ମିଶ୍ର ନୁହନ୍ତି, ଅନେକ ବଡ଼ ବଡ଼ କଳାକାରଙ୍କ କଥା କହିବା, ବଡ଼ ବଡ଼ ବ୍ୟକ୍ତିବିଶେଷକୁ ଆମେ ହରାଉଛନ୍ତି। ତେବେ ସାର୍, ତପୁ ମିଶ୍ରଙ୍କୁ ଆପଣ ବ୍ୟକ୍ତିଗତ ଭାବେ କେମିତି ଜାଣନ୍ତି? ଯେହେତୁ ଆପଣଙ୍କର, ଆପଣ ଯେମିତି କହୁଥିଲେ ଅନକାଉଣ୍ଟେବୁଲ, ଏମିତି ଗୋଟେ ଯୋଡ଼େ ଗୀତ ନାହିଁ ଯେଉଁଟା ଆପଣ କହିଦେବେ ଯେ ସିଏ ଆପଣଙ୍କର ଅନେକ ହିଟ୍ ସଙ୍ଗରେ ସେ କଣ୍ଠଦାନ କରିଛନ୍ତି, ଯେ ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କର କେମିତି ଥିଲା ତପୁ ମିଶ୍ରଙ୍କ ସହିତ, କ'ଣ ସେୟାର କରିବାକୁ ଚାହୁଁଛନ୍ତି? ଗୋଟେ ରିଏଲିଟି ଶୋରେ ଆମେ ପାଞ୍ଚ ପାଞ୍ଚ ଥର, ପାଞ୍ଚ ଛଅ ଥର ମୋ ସାଙ୍ଗରେ ଜଜ୍ ହେଇକିରି ବସିଛି ମ୍ୟୁଜିକାଲ ରିଏଲିଟି ଶୋରେ। ଆମେ ଯେତେବେଳେ ଓଡ଼ିଶା ସାରା ବୁଲିକିରି ଅଡିସନ ନଉଥିଲୁ, ମୁଁ ଭେଜିଟେରିଆନ, ସିଏ ବହୁତ ନନଭେଜ ଖାଏ, ଏବଂ ନନଭେଜ ମଗେଇ ଦେଇ କହିବ ଭାଇ ଆଜି ଆଉ କିଛି ମନ ନାହିଁ ଆପଣ ପାଇଁ ମଗେଇବାକୁ, ଆମେ ନନଭେଜ ମଗେଇଛୁ। କିନ୍ତୁ ମୁଁ ଯେତେବେଳେ ମନ ଦୁଃଖ କରିବି, ଦେଖିଲା କହିବ ନାଇଁ ଆପଣ ପାଇଁ ଚିଲି ପନିର। ଏତେ ଫ୍ରେଣ୍ଡଲି, ଏତେ ଭଲ, ମାନେ ଏତେ କେୟାରିଂ, ଯେତେବେଳେ ଯେତେବେଳେ ରେକର୍ଡିଂ କରି ଆସିବ ଚକୋଲେଟ ଆଣି, ସେ ଜାଣିବ ମୁଁ କିଛି ଖାଇନି ଭାଇ, ଚକୋଲେଟ ସବୁବେଳେ ତା ପାଖରେ ଚକୋଲେଟ ଥିବ, ଖାଇବା ଜିନିଷ ସେ ସବୁବେଳେ ଟକ୍ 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 କହିକି ସବୁକିଛି, ଏତେ ଭଲ ହସ ହସ ମୁଖ, ସବୁବେଳେ ଆସିବ ଗୀତ ଗାଇବ ଯିବ, ମାନେ ଭଲ ଲୋକଙ୍କୁ ଭଗବାନ କାହିଁକି ଏତେ ଶୀଘ୍ର ଇଏ କରନ୍ତି, ଭାରି କଷ୍ଟ ଲାଗୁଛି। ମାନେ ତା ବିଷୟରେ ଯେତେ କହିଲେ ବି କମ୍ ଲାଗିବ, କାରଣ ତା ଟ୍ୟାଲେଣ୍ଟ ଯାହା ଗାଇବାର ବ୍ୟକ୍ତି ହିସାବରେ ସେ ସେମିତି ବହୁତ ଭଲ, ଯାହା ସହିତ କାମ କରିଛି ସେ ନିଶ୍ଚିତ ସମେତ ମନେ ରଖିବେ, ତପୁକୁ ସମସ୍ତେ ମିସ୍ କରିବେ। ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ଅନୁଭୂତି ସେୟାର କଲେ। ଆଉ ନାହାନ୍ତି ତପୁ ମିଶ୍ର ପାଖାପାଖି ଦୁଇ ଦଶନ୍ଧି ଧରି ସେ ଅନେକ ହିଟ୍ ସଙ୍ଗ ଦେଇ ଆସିଛନ୍ତି ଅଲିଉଡ଼ ଜଗତକୁ, ଏବଂ ଅନେକ ହିଟ୍ ଆଲବମ୍ ମଧ୍ୟ ସେ ଗାଇଛନ୍ତି। ଆଇ ଲଭ୍ ୟୁ କଥା କୁହନ୍ତୁ, ଆଇ ଲଭ୍ ୟୁ ଫିଲ୍ମରେ ସେ ଅନେକ ଗୀତରେ କଣ୍ଠଦାନ କରିଛନ୍ତି। ଆରି ମଧ୍ୟରେ ଚକୋଲେଟ୍ ଫିଲ୍ମର ଗୋଟେ ଗୀତ ତାଙ୍କର ହିଟ୍ ହୋଇଥିଲା, ସେ ଗୀତ ମଧ୍ୟ ଆଜି ବି ସମସ୍ତେ ଗୁଣୁଗୁଣାନ୍ତି। ତପୁ ମିଶ୍ରଙ୍କର ଅବଦାନ କ'ଣ ରହିଛି ଅଲିଉଡ଼କୁ, ଅଲିଉଡ଼ ଜଗତ ପାଇଁ, ଏକଥା ସମସ୍ତେ ଜାଣିଛନ୍ତି। ଆଜି ତପୁ ମିଶ୍ରଙ୍କର ନିଧନ ନିହାତି ଭାବରେ ଅଲିଉଡ଼ ଜଗତ ପାଇଁ, ପୁରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ସ୍ଥାନ ହୁଏତ କେହି ନେଇପାରିବେନି, କିନ୍ତୁ ସେ ଯେଉଁ ଗୀତ ଗାଇଯାଇଛନ୍ତି ସେ ଗୀତ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର।
ବ୍ରେକ୍ ପରେ ସ୍ୱାଗତ। ଜମ୍ମୁ କାଶ୍ମୀରର ସମସ୍ତ ରାଜନୈତିକ ଦଳ ନେତାଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 24 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବା। ଏ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଜମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ପରେ ଜାରି ରହିଥିବା ରାଜନୈତିକ ଅସ୍ଥିରତା ଏବେ ଦୂର ହେବା ନେଇ ଆଶା ସଞ୍ଚାର ହୋଇଛି। ଜମ୍ମୁ କାଶ୍ମୀରର ସମସ୍ତ ନେତାମାନଙ୍କୁ ଅନୌପଚାରିକ ଭାବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିମନ୍ତ୍ରଣ ପତ୍ର ପଠାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବୈଠକରେ ସାମିଲ ହେବାକୁ ହେଲେ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ପିଡିପି ମୁଖ୍ୟ ମେହବୁବା ମୁଫ୍ତି ବୈଠକ ପାଇଁ ଚିଠି ପାଇସାରିଥିବା ସୂଚନା ଦେଇଛନ୍ତି। ମେହବୁବା ମୁଫ୍ତି କହିଛନ୍ତି ବୈଠକ ପାଇଁ ଅନୌପଚାରିକ ଭାବେ ନିମନ୍ତ୍ରଣ ପତ୍ର ମିଳିଛି। ଦଳର ନେତାମାନଙ୍କ ସହିତ ଏନେଇ ଆଲୋଚନା ଜାରି ରହିଛି। ଆଜି ଏନେଇ ପିଡିପି ମୁଖ୍ୟ ଦଳର ନେତାମାନଙ୍କ ସହିତ ଏକ ବୈଠକ ଡକାଇଛନ୍ତି, ଯେଉଁଥିରେ ଜୁନ୍ 24 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହେବାକୁ ଥିବା ବୈଠକରେ ସାମିଲ ହେବାକୁ ନେଇ ଚର୍ଚ୍ଚା ହୋଇପାରେ। ଜମ୍ମୁ କାଶ୍ମୀରର ପୂର୍ଣ୍ଣ ରାଜ୍ୟ ମାନ୍ୟତା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିପାରନ୍ତି ମେହବୁବା ମୁଫ୍ତି। ଏହା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସମେତ ଟପ୍ ସିକ୍ୟୁରିଟି ଏବଂ ଇଣ୍ଟେଲିଜେନ୍ସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅକ୍ଟୋବର ସୁଦ୍ଧା ଭାରତକୁ ଆସିପାରେ କରୋନାର ତୃତୀୟ ଲହର, ଆଉ ଏନେଇ ସତର୍କ ରହିବାକୁ ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 40 ଜଣ ବିଶେଷଜ୍ଞ, ଡାକ୍ତର, ବୈଜ୍ଞାନିକ, ପ୍ରଫେସରଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ 85% ବା 21ରୁ 24 ଜଣ ଅକ୍ଟୋବର ସୁଦ୍ଧା ତୃତୀୟ ଲହର ଆସିବ ବୋଲି ସଙ୍କେତ ଦେଇଛନ୍ତି। ସେହିପରି 3 ଜଣ ଅଗଷ୍ଟ ଓ 12 ଜଣ ସେପ୍ଟେମ୍ବରର ତୃତୀୟ ଲହର ଆସିବା ନେଇ ଚେତାଇ ଦେଇଛନ୍ତି। ତେବେ ଅନ୍ୟ 3 ଜଣ ବିଶେଷଜ୍ଞ ନଭେମ୍ବରରୁ ଫେବୃଆରୀ ମଧ୍ୟରେ ତୃତୀୟ ଲହର ଆସିବାର ପୂର୍ବାନୁମାନ କରିଛନ୍ତି। ତେବେ ତୃତୀୟ ଲହର ନିୟନ୍ତ୍ରିତ ରହିବ ବୋଲି କହିଛନ୍ତି ଅଲ୍ ଇଣ୍ଡିଆ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଦେଶରେ ବ୍ୟାପକ ଟିକାକରଣ ଯୋଗୁଁ ସଂକ୍ରମଣ ହାର କମ୍ ରହିବ। ଦ୍ୱିତୀୟ ଲହର ସଂକ୍ରମଣରେ ଲୋକଙ୍କଠାରେ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିବା କହିଛନ୍ତି ରଣଦୀପ। ତେବେ ବିଶେଷଜ୍ଞଙ୍କ ସର୍ଭେ ଅନୁଯାୟୀ ଆଉ ବର୍ଷେ ଯାଏ ମହାମାରୀର ପ୍ରଭାବ ରହିବ। କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଭକ୍ତଶୂନ୍ୟ ରଥଯାତ୍ରା ପାଇଁ ଜୋର ଧରିଲାଣି ଦାବି। କରୋନା କଟକଣା ଭିତରେ ଅନ୍ୟ ସ୍ଥାନରେ ରଥଯାତ୍ରା କରିବାକୁ ରାସ୍ତାକୁ ଓହ୍ଲାଇଲେଣି ମହାପ୍ରଭୁଙ୍କ ଭକ୍ତ। ତେବେ ଗତବର୍ଷ କରୋନା ଯୋଗୁଁ ପୁରୀରେ ବି ରଥଯାତ୍ରା କରିବାକୁ ଚାହିଁନଥିଲେ ରାଜ୍ୟ ସରକାର, ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହୋଇଥିଲା ଭକ୍ତଶୂନ୍ୟ ରଥଯାତ୍ରା। ପୁରୀ ସହ ଅନ୍ୟ ସ୍ଥାନରେ ବି ବଜାୟ ରହୁ ପରମ୍ପରା, ରଥାରୂଢ଼ ହୁଅନ୍ତୁ ମହାପ୍ରଭୁ। ରଣପୁର, କେନ୍ଦ୍ରାପଡ଼ା, ବାରିପଦା, ନୀଳଗିରି, କୋରାପୁଟ ସବୁଠି ଭକ୍ତଶୂନ୍ୟ ରଥଯାତ୍ରା ପାଇଁ ଜୋର ଧରିଲାଣି ଦାବି, ରାସ୍ତାକୁ ଓହ୍ଲାଇଲେଣି ଭକ୍ତ। ଏ ଚିତ୍ର ନୀଳଗିରିର, ଦୀପ ଜାଳି ପ୍ରତିଭା ଜଣାଉଛନ୍ତି ଭକ୍ତ। ଏ ଚିତ୍ର ବାରିପଦାର, ଶଙ୍ଖ ଘଣ୍ଟ ବଜାଇ ଭକ୍ତ ଦାବି କରୁଛି କଟକଣା ଭିତରେ ପରମ୍ପରା ବଜାୟ ରହୁ, ରୀତିନୀତି ଭିତରେ ପୁରୀ ବାହାରେ ବି ଗଡ଼ୁ ମହାପ୍ରଭୁଙ୍କ ରଥ। ଏ କେନ୍ଦ୍ରାପଡ଼ା ରଥଯାତ୍ରାକୁ କଳା ପାହାଡ଼ ବନ୍ଦ କରିପାରିନଥିଲା। କେନ୍ଦ୍ରାପଡ଼ା ରଥଯାତ୍ରାକୁ ମୋଗଲ ବନ୍ଦ କରିନି, ପଠାଣ ବନ୍ଦ କରିନି, କେନ୍ଦ୍ରାପଡ଼ା ରଥଯାତ୍ରାକୁ ଇଂରେଜ ମଧ୍ୟ ବନ୍ଦ କରିପାରିନି। ଏ ମୂର୍ଖ ସରକାର ଯେଉଁ ବନ୍ଦ କରିବା ପାଇଁ ପ୍ରୟାସ କରିଛି, ତା ପରିଣାମ ଆଗକୁ ଭୋଗିବ। ନୀଳଗିରିବାସୀଙ୍କ ତରଫରୁ ଆମେ ମଧ୍ୟ ହାତ ଯୋଡ଼ି ଅନୁରୋଧ କରୁଛୁ, ଏହାକୁ ପୁନର୍ବିଚାର କରାଯାଉ ଏବଂ ନୀଳଗିରି ରଥଯାତ୍ରା ପାଇଁ ଅନୁମତି ଦିଆଯାଉ କୋଭିଡ ଗାଇଡଲାଇନ ଅନୁସାରେ। ଗତବର୍ଷ ପ୍ରଥମ ଲହରରେ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟର କେଉଁଠି ବି ରଥଯାତ୍ରା କରିବାକୁ ଚାହୁଁନଥିଲେ ରାଜ୍ୟ ସରକାର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବା ପାଇଁ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାମ ଚାଲିଥିଲା, ହେଲେ ସ୍ପଷ୍ଟ ହୋଇନଥିଲା ରଥଯାତ୍ରା ହେବ କି ନାହିଁ। ରଥଯାତ୍ରାର ଦିନକ ପୂର୍ବରୁ ଆସିଥିଲା ସୁପ୍ରିମ ରାୟ। ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। କେବଳ ପୁରୀରେ ରଥଯାତ୍ରା କରିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ, ହେଲେ ସରକାରଙ୍କ ପକ୍ଷରୁ କରାଯାଇଥିବା ସତ୍ୟପାଠରେ କୁହାଯାଇଥିଲା ରଥଯାତ୍ରା କଲେ ପୁରୀ ବଡ଼ଦାଣ୍ଡରେ ପାଖାପାଖି 10 ଲକ୍ଷ ଭକ୍ତଙ୍କ ସମାଗମ ହେବ। କିନ୍ତୁ ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଯୁକ୍ତିଯୁକ୍ତ ତର୍କ ଉପସ୍ଥାପନ କରାଯାଇପାରିନଥିଲା। ରଥଯାତ୍ରା ସପକ୍ଷବାଦୀଙ୍କ ଯୁକ୍ତିକୁ ଗ୍ରହଣ କରିଥିଲେ ସୁପ୍ରିମକୋର୍ଟ। ରଥଯାତ୍ରା ବନ୍ଦ ପାଇଁ ସରକାରୀ ସ୍ତରରେ ହୋଇଥିବା ଉଦ୍ୟମ ପଣ୍ଡ ହେଲା ବୋଲି ଚର୍ଚ୍ଚା ହେଲା। ଏ ବର୍ଷ ପରି ଗତ ବର୍ଷ ବି ରଥଯାତ୍ରା ସପକ୍ଷରେ ରାସ୍ତାକୁ ଓହ୍ଲାଇଥିଲେ ଭକ୍ତ, ଭାରି ପଡ଼ିଥିଲା ଭକ୍ତଙ୍କ ଯୁକ୍ତି, ଶେଷରେ ବଡ଼ଦାଣ୍ଡରେ ଗଡ଼ିଥିଲା ବଡ଼ ଠାକୁରଙ୍କ ରଥ।
ତେବେ ବିଭିନ୍ନ ସ୍ଥାନରେ କଟକଣା ଭିତରେ ଭକ୍ତ ଶୂନ୍ୟ ରଥଯାତ୍ରା ପାଇଁ ଲୋକେ ଦାବି କରୁଥିବା ବେଳେ ଲୋକଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ରାଜନୈତିକ ବ୍ୟକ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି କେନ୍ଦ୍ରାପଡ଼ା ସହ ଅନ୍ୟ ସ୍ଥାନରେ ବି ସରକାର ରଥଯାତ୍ରା ପାଇଁ ବିକଳ୍ପ ବ୍ୟବସ୍ଥା କରନ୍ତୁ। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ମଧ୍ୟ କଟକଣା ଭିତରେ ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ବିଜେଡି କିନ୍ତୁ ପ୍ରଶ୍ନ କରିଛି ଅନ୍ୟ ସ୍ଥାନରେ ରଥଯାତ୍ରା ଯୋଗୁଁ ସଂକ୍ରମଣ ବଢ଼ିଲେ ଦାୟୀ କିଏ ରହିବ। ତୁଳସୀ କ୍ଷେତ୍ର ଶ୍ରୀକ୍ଷେତ୍ରର ସମ୍ପର୍କ 1700 ଖ୍ରୀଷ୍ଟାବ୍ଦ ସମୟର, ମୋର ସେଇଥିପାଇଁ ଦାବି ହେଉଛି, ଏଥିପାଇଁ ମାମଲା ବି ହାଇକୋର୍ଟକୁ ଯାଇଛି। ମାନ୍ୟବର ହାଇକୋର୍ଟ କ'ଣ ନିଷ୍ପତ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଶିରୋଧାର୍ଯ୍ୟ ହେବ, କିନ୍ତୁ ସରକାର ଏକ ବିକଳ୍ପ ନିଷ୍ପତ୍ତି ଏଥିପାଇଁ ବାଛିବା ପାଇଁ ମୋର ସରକାରଙ୍କୁ ନିବେଦନ। ଆମେ ନିବେଦନ କରିବାକୁ ଚାହୁଁ, ଏବେ ବି ସମୟ ଅଛି, ସରକାର ଚାହିଁଲେ କରିପାରିବେ। ଭୟଟା କ'ଣ? କରୋନାର ଭୟ, ସଂକ୍ରମଣର ଭୟ। ସଂକ୍ରମଣ କାହିଁକି ହେବ? ଆମେ ବା କରୋନା ନିୟମ ଅନୁପାଳନ କରି କରିବା। ସାରା ରାଜ୍ୟରେ ରଥଯାତ୍ରା କରିବାରେ ଯେଉଁ ଅସୁବିଧା ରହିଛି, ଯେଉଁଠି ଗ୍ୟାଦରିଂ ହେବ, ଯଦି କୋଭିଡ଼ କାହାକୁ ହେଲା, ସେଥିପାଇଁ ଦାୟୀ କିଏ ହେବ? ଗତବର୍ଷ ବି ସଂକ୍ରମଣ ବଢ଼ିବ ବୋଲି କହି ପୁରୀରେ ରଥଯାତ୍ରା ନ କରିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ ରାଜ୍ୟ ସରକାର। ତେବେ ଏଥର ପୁରୀରେ ଭକ୍ତଶୂନ୍ୟ ରଥଯାତ୍ରାକୁ ଅନୁମତି ମିଳିଥିଲେ ବି ଅନ୍ୟ ସ୍ଥାନରେ ଅନୁମତି ନ ମିଳିବାରୁ ବଢ଼ୁଛି ପ୍ରତିବାଦର ସ୍ୱର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବାରିପଦାରୁ ରଞ୍ଜନ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଯେଉଁ କଥା କୁହାଯାଉଛି ଯେ କଟକଣା ମଧ୍ୟରେ ଯେତେବେଳେ ସରକାର ପୁରୀରେ ଅନୁମତି ଦେଲେ ରଥଯାତ୍ରା କରିବା ପାଇଁ, ତାହେଲେ କାହିଁକି ଅନ୍ୟ ସ୍ଥାନଗୁଡ଼ିକରେ କଟକଣା ମଧ୍ୟରେ ରଥଯାତ୍ରା ହୋଇପାରିବ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ପୁରା ରାଜ୍ୟବ୍ୟାପୀ ଜଗନ୍ନାଥ ପ୍ରେମୀମାନେ ପ୍ରତିବାଦ କରୁଛନ୍ତି? ବାରିପଦାରେ କ'ଣ ଅଭିଯୋଗ ସାମ୍ନାକୁ ଆସୁଛି ରଞ୍ଜନ? ତେବେ ସରକାର ଯେତେବେଳେ ଅନୁମତି ଦେଲେ ଯେ କଟକଣା ମଧ୍ୟରେ ପୁରୀରେ ରଥଯାତ୍ରା ହେବ, ମହାପ୍ରଭୁଙ୍କ ସବୁ ନୀତିକାନ୍ତି ସହିତ ରଥାରୂଢ଼ ହେବେ ମହାପ୍ରଭୁ, ତେବେ ଅନ୍ୟ ସ୍ଥାନରେ କାହିଁକି ନୁହେଁ? ବାରିପଦା କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ନୀଳଗିରି କଥା କୁହନ୍ତୁ, ରଣପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ପୁରା ରାଜ୍ୟବ୍ୟାପୀ ବର୍ତ୍ତମାନ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ କୁହିବାରେ ଲାଗିଛି ଯେ ପୁଣି ଥରେ ସରକାର ତାଙ୍କ ନିଷ୍ପତ୍ତି ବଦଳାନ୍ତୁ, ସରକାର ପୁଣି ଥରେ ଚିନ୍ତା କରନ୍ତୁ। ଯଦି ପୁରୀରେ କଟକଣା ମଧ୍ୟରେ ରଥଯାତ୍ରା ହୋଇପାରିବ, ତେବେ ଅନ୍ୟ ସ୍ଥାନରେ କାହିଁକି ହେଇପାରିବନି? ସେଠାରେ ମଧ୍ୟ କଟକଣା ମଧ୍ୟରେ ପ୍ରଭୁଙ୍କ ରଥଯାତ୍ରା ହୋଇପାରିବ, ଭକ୍ତଶୂନ୍ୟ ରଥଯାତ୍ରା ହୋଇପାରିବ, କିନ୍ତୁ ସରକାରଙ୍କର ଅସୁବିଧା କେଉଁଠି ରହିଲା? କାହିଁକି ସରକାର ଏଭଳି ଏକ ନିଷ୍ପତ୍ତି ନେଲେ ଯେଉଁ ନିଷ୍ପତ୍ତିରେ ବର୍ତ୍ତମାନ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଜଗନ୍ନାଥ ପ୍ରେମୀ? ପୁରା ରାଜ୍ୟବ୍ୟାପୀ ବର୍ତ୍ତମାନ ବିରୋଧୀ ଦଳମାନେ ମଧ୍ୟ ସରକାରଙ୍କୁ ସମାଲୋଚନା କରିବାକୁ ଆରମ୍ଭ କଲେଣି। ଗତକାଲି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ମଧ୍ୟ ସମାନ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ କୋଭିଡ କଟକଣା ମଧ୍ୟରେ ନୀତିକାନ୍ତି ହେଉଛି, ତେବେ ମହାପ୍ରଭୁ କାହିଁକି ରଥକୁ ଆସିବେନି? ଆଲୋଚନା କରିବା ସିଧାସଳଖ ବାରିପଦା ନେଇ ଚାଲୁଛୁ ଆମ ପ୍ରତିନିଧି ରଞ୍ଜନ ଦାସ ଅଛନ୍ତି। ରଞ୍ଜନ, ଯଦି କହିବା ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ ବାରିପଦାକୁ, ଏଠାରେ ମହାପ୍ରଭୁ ପ୍ରତିବର୍ଷ ରଥାରୂଢ଼ ହୁଅନ୍ତି, ଭକ୍ତ ନିଜର ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ ଟିକେ ଦାଣ୍ଡରେ ଦର୍ଶନ କରନ୍ତି, କିନ୍ତୁ କୋଭିଡ ଯୋଗୁଁ ସବୁକିଛି କଟକଣା ମଧ୍ୟରେ ହେବ, ଠିକ୍ ଅଛି, ପୁରୀକୁ ଅନୁମତି ମିଳିଲା, ବାରିପଦାରେ କାହିଁକି ନୁହେଁ? ନିଶ୍ଚିତ ପକ୍ଷେ ନିବେଦିତା, ଦେଖନ୍ତୁ, ଯେଉଁ 12 ତାରିଖ ଦିନ ଯେତେବେଳେ SRC ସୂଚନା ଦେଲେ ଯେ ପୁରୀର ରଥଯାତ୍ରା ଛାଡ଼ିକି ଅନ୍ୟତ୍ର କେଉଁଠାରେ ରଥଯାତ୍ରା ହେବ ନାହିଁ, ସେତେବେଳେ ଦେଖିବାକୁ ମିଳିଥିଲା ବାରିପଦା ଯେଉଁ ଅଛି, ବାରିପଦାରେ ଯେଉଁ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁମାନେ ହିନ୍ଦୁ ଧର୍ମଧର୍ମୀ ଲୋକମାନେ ଅଛନ୍ତି, ସେମାନଙ୍କ ମନରେ ତୀବ୍ର ଅସନ୍ତୋଷ ବଢ଼ିଥିଲା ଏବଂ ତା'ପରେ ପରେ ସେମାନେ ବିରୋଧକୁ ମଧ୍ୟ ଓହ୍ଲାଇଥିଲେ। ଯେଉଁ 17 ତାରିଖ ଦିନ ଆମେ କଥା କହିବା, 17 ତାରିଖ ଦିନ ସେମାନେ ଗୋଟିଏ ପ୍ରକାର ଜଗନ୍ନାଥ ମନ୍ଦିର ଯେଉଁ ରଥ ପଡ଼ିଆ ଠାରୁ ଗୋଟିଏ ଶୋଭାଯାତ୍ରା ବାହାର କରିକି ଯେଉଁ ମାଉସୀ ମା' ମନ୍ଦିର ପର୍ଯ୍ୟନ୍ତ ସେମାନେ ଶୋଭାଯାତ୍ରା ଯାଇଥିଲେ, ଗୋଟିଏ ମାନବ ଶୃଙ୍ଖଳ ତିଆରି ହୋଇଥିଲା, ଘର ଘରୁ ଲୋକମାନେ ବାହାରି ମହିଳା କୁହନ୍ତୁ, ଏଥିରେ ବିଭିନ୍ନ ଧର୍ମାବଲମ୍ବୀ ଲୋକ କୁହାଯାଉ, ମୁସଲମାନ ଧର୍ମର ଲୋକମାନେ ମଧ୍ୟ ରଥଯାତ୍ରା ହେଉ ବୋଲି ସପକ୍ଷରେ ସେମାନେ ମଧ୍ୟ ଆସି ରାସ୍ତାରେ ଓହ୍ଲାଇଥିଲେ, ମାନବ ଶୃଙ୍ଖଳ ସୃଷ୍ଟି କରିଥିଲେ, ଲୋକଙ୍କ ମନରେ କିଭଳି ଭାବରେ ଭକ୍ତର ଭାବାବେଗକୁ ଯେଉଁ ଠେସ୍ ପହଞ୍ଚିଛି, ଯେଉଁ ସରକାର ପକ୍ଷରୁ ଯେଉଁ ବନ୍ଦ କରାଯାଇଛି ରଥଯାତ୍ରା, ତାକୁ ନେଇକି ଲୋକମାନେ ତୀବ୍ର ବିରୋଧ କରିଥିଲେ, କିଭଳି ଭାବରେ ସରକାର ପୁଣି ଆଉଥରେ ପୁଣି ତାଙ୍କୁ ପୁନଃ ଆଲୋଚନା କରନ୍ତୁ ଏବଂ କିଭଳି ଭାବରେ ତାଙ୍କୁ ଆଉଥରେ ରଥଯାତ୍ରାକୁ ସ୍ୱୀକୃତି ଦିଆଯାଉ, ସେ ନେଇ ଲୋକମାନଙ୍କ ମଧ୍ୟରେ ଗୋଟିଏ ଆଲୋଚନା ହୋଇଥିଲା ଏବଂ ସେ ନେଇକି ବିରୋଧାଭାସ ମଧ୍ୟ କରିଥିଲେ ବିଭିନ୍ନ
ବିଭିନ୍ନ ସମୟରେ ସେମାନେ ବିଭିନ୍ନ ଲିଖିତ ଅଭିଯୋଗ ମଧ୍ୟ କରୁଥିଲେ, ଯେଉଁ ଜିଲ୍ଲାପାଳଙ୍କ ଜରିଆରେ ହେଉ କିମ୍ବା ଯେଉଁ ଆଇନ ମନ୍ତ୍ରୀ ଆସିଥିଲେ ଆଇନ ମନ୍ତ୍ରୀଙ୍କ ଜରିଆରେ ହେଉ, ଏମିତି ବିଭିନ୍ନ ପ୍ରକାର ସେମାନେ ପ୍ରତିବାଦ କରିଥିଲେ କିଭଳି ଭାବରେ ସରକାର ପୁଣି ଆଉଥରେ ଯେଉଁ ଆଉଥରେ ତାଙ୍କୁ ରଥଯାତ୍ରା ପାଇଁ ଆଉଥରେ ପରମିସନ୍ ଦିଅନ୍ତୁ, ତାଙ୍କୁ ଏ ନେଇକି ମଧ୍ୟ ଆଲୋଚନା କରିଥିଲେ। ତେବେ ବିଭିନ୍ନ ପ୍ରକାର ଯେଉଁ କୁହାଯାଉଛୁ, ଯେଉଁ ସେହିଦିନ ପାଖରୁ ଯେଉଁ 12 ତାରିଖ ପାଖରୁ ଯେଉଁଦିନ ପାଖରୁ ବନ୍ଦ ରହିଛି, ସେହିଦିନ ପାଖରୁ ଲୋକଙ୍କର ମନରେ ଗୋଟିଏ ପ୍ରକାର ଅସନ୍ତୋଷ ଜାଗ୍ରତ ହୋଇଛି, ବିରୋଧ ମଧ୍ୟ ଆସିଛି ଯେ ସରକାର ଯେତେବେଳେ ପୁରୀକୁ ଅନୁମତି ଦେଇପାରୁଛନ୍ତି କାହିଁକି ଅନ୍ୟତ୍ର ଦେଇପାରିବେ ନାହିଁ, ସରକାର ଯେତେବେଳେ ପୁରୀକୁ ଅନୁମତି ଦେଉଛନ୍ତି କାହିଁକି ଅନ୍ୟତ୍ର ରଥଯାତ୍ରା ହୋଇପାରିବନି। ଏବେ ବି ସମୟ ଅଛି, କମ୍ ସେ କମ୍ ପୁଣି ଥରେ ସରକାର ଚିନ୍ତା କରନ୍ତୁ, ଅନୁମତି ଦିଅନ୍ତୁ, ଯେଉଁ କଟକଣା ମଧ୍ୟରେ ପୁରୀରେ ରଥଯାତ୍ରା ହେବ ସମାନ କଟକଣା ଅନ୍ୟ ଜାଗା ପାଇଁ ଆସୁ ଏବଂ ରଥଯାତ୍ରା ହେଉ ତା ପୁଣି କଟକଣା ମଧ୍ୟରେ। ଏ ଦାବି ବର୍ତ୍ତମାନ ଜଗନ୍ନାଥ ପ୍ରେମୀ କରୁଛନ୍ତି ଏବଂ ବିରୋଧୀ ମଧ୍ୟ ଏ ପ୍ରସଙ୍ଗ ଉଠାଇଲେଣି ଆଉ ସରକାରକୁ ସମାଲୋଚନା କରିବା ମଧ୍ୟ ଆରମ୍ଭ କରିସାରିଲେଣି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଦାସ, ଆମ ବାରିପଦା ପ୍ରତିନିଧି ଏ ବାବଦରେ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ସରୁଛୁ, ବିଦା ଦିଅନ୍ତୁ, ନମସ୍କାର।